ମଧ୍ୟରେ ଆକାଶ ଏବଂ ବିକାଶ ଚାଲି ଚାଲି ଯାଉଛନ୍ତି। ଚାରିଆଡ଼େ ନିଶବ୍ଦ ପରିବେଶ। ଆକାଶ, ବିକାଶ, ମୋତେ କାହିଁକି କେଜାଣି ଲାଗୁଛି କେହି ଜଣେ ଆମ ପଛରେ ଅଛି। କିନ୍ତୁ ପଛକୁ ଚାହିଁଲେ କେହି ଦେଖାଯାଉନାହାନ୍ତି। ବିକାଶ, ଆରେ ତୁ ଗଛ ପଛରୁ ଜଣେ ଶୁଭ୍ର ବସ୍ତ୍ରଧାରୀ ସବୁଜ ମୁହଁର ଭୁତୁଣି ବାହାରି ଶୂନ୍ୟରେ ଭାସିବାକୁ ଲାଗେ। ଆକାଶ ଭୟରେ ଚିଲ୍ଲାଇ, ବିକାଶ, ଦେଖ ସେଇଟା କ'ଣ? ଶୂନ୍ୟରେ ଭାସୁଛି। ବିକାଶ ପଛକୁ ଚାହିଁ ସ୍ଥାଣୁ ପାଲଟିଯାଏ। ବାପାରେ, ଏଇଟା ତ ସାଧାରଣ ମଣିଷ ନୁହେଁ, ଏଇଟା ଗୋଟେ ଡାହାଣୀ। ଧାଁ ବିକାଶ, ଶୀଘ୍ର ଧାଁ। ଦୃଶ୍ୟ କଳରେ ଜଙ୍ଗଲ ଭିତରେ ଦୌଡ଼ିବାକୁ ଲାଗନ୍ତି। କିନ୍ତୁ ଭୁତୁଣିଟି ତାଙ୍କୁ ଛାଡ଼େ ନାହିଁ। ସେ ତାଙ୍କ ପଛେ ପଛେ ଆକାଶରେ ଉଡ଼ି ଉଡ଼ି ଆସେ। ଭୁତୁଣି ଅଟ୍ଟହାସ୍ୟ କରି, ଆଜି କେହି ବି ବଞ୍ଚିପାରିବେନି। ଏହି ଜଙ୍ଗଲକୁ ଯିଏ ଆସେ ସେ ଆକାଶକୁ ଉଠିଯାଏ। ହା ହା ହା। ଆକାଶ, ଭଗବାନ, ଆମକୁ ବଞ୍ଚା, ଆମେ ଭୁଲ କରିଦେଲୁ ଏହି ଜଙ୍ଗଲକୁ ଆସି। ଦୃଶ୍ୟ 4।